ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୋଟେ ପ୍ରବନ୍ଧ ପଢ଼ିଥିଲେ। ତ ଆମର ପ୍ରବନ୍ଧର ନାଁ କ'ଣ ଅଛି? ସମାନତା ସ୍ୱାଧୀନତା ଭ୍ରାତୃତ୍ୱ। ତ ସମାନତା ସ୍ୱାଧୀନତା ଭ୍ରାତୃତ୍ୱର ପ୍ରାବନ୍ଧିକ ହେଉଛନ୍ତି କିଏ? ଚିତ୍ତରଞ୍ଜନ ଦାସ। ତ ଚିତ୍ତରଞ୍ଜନ ଦାସଙ୍କ ବିଷୟରେ ଆମେ ଅଧିକ କିଛି ଜାଣିଥିଲେ, ତା ସହିତ ଆମେ ଆମର ଯେଉଁ ବିଷୟବସ୍ତୁ ତାହା ମଧ୍ୟ କିଛି ଜାଣିଥିଲେ। ତ ଆଉ ଯେଉଁ ଆମର ବାକି ରହିଯାଇଥିଲା ତାହା ଆଜି ଆମେ ପଢ଼ିବା। ତ ଆମର ବାକି ରହିଯାଇଥିବା ପ୍ରବନ୍ଧର କିଛି ଅଂଶ କ'ଣ ନା, ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ ଏକ ସର୍ବମାନସିକ ସାହସୀ ବିଶ୍ୱ ଚିତ୍ରରେ ରହିଥିଲା। ପ୍ରାଥମିକ ସଫଳତା ଗୁଡ଼ିକୁ ହାସଲ କରିବା ପରେ ବିପ୍ଳବୀ ବୃହତ୍ ନେତାମାନେ ଖୁବ୍ ଖାସ୍ ସ୍ୱାର୍ଥ ବାସନା ଦ୍ୱାରା ବିଭାଜିତ ହୋଇ କ୍ରମେ ସତେ ଅବା ସ୍ଥବିର ହୋଇ ଆସିଥିବେ ଓ ଉକ୍ତ ଚିତ୍ରଣରୁ ଆଉ ଆଗ ଭଳି ଦେଖିପାରିନାହିଁ। ତ ସିଏ କ'ଣ କହୁଛନ୍ତି ନା, ଫରାସୀ ରାଷ୍ଟ୍ର ବିପ୍ଳବ, ଫରାସୀ ରାଷ୍ଟ୍ର ବିପ୍ଳବରେ ଯେଉଁ ରାଜନେତାମାନେ ରହିଥାନ୍ତି, ତ ସେ ରାଜନେତାମାନେ କ'ଣ କରନ୍ତି ନା, ସଂଗ୍ରାମରେ ନିଜର ସାହସିକତା ଦେଖେଇଥାନ୍ତି। ତ ଜଣେ ବୀର, ଜଣେ ପୁଅ, ସେ ତାକୁ କେତେବେଳେ ଆମେ ଯୋଗ୍ୟ ବୋଲି ଭାବିବା? ଯେତେବେଳେ ସିଏ କ'ଣ କରିବ, ତା'ର ଯୋଗ୍ୟତାକୁ ସମସ୍ତଙ୍କ ସାମ୍ନାରେ ଆଣିପାରିବ, ଅର୍ଥାତ୍ ଦେଖେଇ ପାରିବ। ତ ଏ ଫରାସୀ ରାଷ୍ଟ୍ର ବିପ୍ଳବରେ କ'ଣ ହେଲା ନା, ପ୍ରତ୍ୟେକ ଓଡ଼ିଆର ପୁଅମାନେ, ପ୍ରତ୍ୟେକ ନେତାମାନେ କ'ଣ କରନ୍ତି ନା, ନିଜର କେତେ ଭଲ ସାହସିକତା ଥାଏ ଏବଂ ସେଇ ସାହସ ଦ୍ୱାରା ସେମାନେ କେଉଁଭଳି ଭାବେ ସଂଗ୍ରାମ କରିପାରିବେ ତାହା ଏଠାରେ ଦର୍ଶାଇଥିଲେ। ଅର୍ଥାତ୍ ଏ ଫରାସୀ ରାଷ୍ଟ୍ର ବିପ୍ଳବରୁ ଆମେ ଜାଣିପାରିବା କି କ'ଣ ହେବ ନା, ବୀର ସାହସ ପୁତ୍ରମାନେ କ'ଣ କ'ଣ ସବୁ କରିଯାଇଛନ୍ତି। ତ ସିଏ କ'ଣ କହୁଛନ୍ତି ନା, ବିପ୍ଳବୀମାନେ ଶ୍ରେଣୀକି ପ୍ରତିକ୍ରିୟାଶୀଳ ହେଲେ, ନିଜର ଭିତରେ ନିତାନ୍ତ ଅବାନ୍ତର ଭାବରେ ବିରାଜିତ ହେଲେ ଏବଂ ରକ୍ତମୁଖା ହୋଇ ପଡ଼ିଥିବାର ଅପସର ପକ୍ଷୀବାଦୀ ମୂଳେ ନିର୍ମଳ ହୋଇ ନଯିବା ପର୍ଯ୍ୟନ୍ତ ମୁଁ ତିଷ୍ଠି ରହିବି ଆଦୌ ସମ୍ଭବ ହେବ ନାହିଁ ବୋଲି ଗୋଟାସୁଦ୍ଧା ବୁଝି ଯାଇଥିଲେ ପରି ପରସ୍ପରକୁ ହତ୍ୟା ହିଁ କଲେ। ତ ସିଏ କ'ଣ କହୁଛନ୍ତି ନା, ସେମାନେ ନିଜେ ନିଜେ ଭାବୁଥିଲେ, କେଉଁମାନେ ନା, ଏ ସାହସୀ ବୀରମାନେ ଭାବୁଥିଲେ। କ'ଣ ଭାବୁଥିଲେ ନା, ସେମାନେ ଭାବୁଥିଲେ କି ଆମେ ଏଇ ଯୁଦ୍ଧରେ ହାରିବା କି ଜିତିବା ତାହା ଆମେ ଦେଖିପାରିବାନି, କିନ୍ତୁ ଆମେ ରକ୍ତପାତ କରିଚାଲିବା, ଅର୍ଥାତ୍ ଆମେ ଏଇ ଯୁଦ୍ଧରେ ଆଗକୁ ବଢ଼ି ଚାଲିବା। ତ ଏଇ ଯେଉଁ ଯୁଦ୍ଧରେ ଆଗକୁ ବଢ଼ି ଚାଲିଛନ୍ତି, ସେମାନେ କେବଳ କ'ଣ କରୁଛନ୍ତି ନା, ଭାଇ ବନ୍ଧୁ କୁଟୁମ୍ବ କିଛି ଦେଖୁନାହାନ୍ତି। ସେମାନେ କ'ଣ କରୁଛନ୍ତି ନା, ନିଜ ଖଣ୍ଡା ଧାରରେ ସମସ୍ତଙ୍କୁ ଆହତ କରିବାରେ ଲାଗି ପଡ଼ିଛନ୍ତି ଏବଂ ଆଗକୁ ବଢ଼ିବାରେ ଲାଗିଛନ୍ତି। ତ ଏଇ ଯେଉଁ ଆଗକୁ ବଢ଼ିବାରେ ଲାଗିଛନ୍ତି, ସେମାନେ କ'ଣ କରୁଛନ୍ତି ନା, ଆମେ ଆମର ବୀରତ୍ୱ, ଆମ ସାହସତାର ପ୍ରତିକା ଦେଖିବା ପାଇଁ ଚାହୁଁଛୁ। ଆମେ କେତେ ବୀର, ଆମେ କେତେ ଲୋକମାନଙ୍କୁ ପ୍ରାଧାନ୍ୟ ଦେଉଛୁ, ଅର୍ଥାତ୍ ଆମ ଶବ୍ଦଟାକୁ ଆମେ କେତେ ପ୍ରାଧାନ୍ୟ ଦେଉଛୁ, ତାହା ହିଁ ଆମେ ଫରାସୀ ରାଷ୍ଟ୍ର ବିପ୍ଳବକୁ ଜାଣିପାରିବା। ତ ସିଏ କ'ଣ କହୁଛନ୍ତି ନା, ସମାଜବାଦର ସ୍ଥାପନ ପାଇଁ ସତେ ଅବା ଗୋଟେ ପଣେ ଅଯୋଗ୍ୟ ହୋଇଗଲା। ସେ କ'ଣ କହୁଛନ୍ତି? ସମାଜବାଦ, ସମାଜରୁ ଯେଉଁ ବାଦଟା ସୃଷ୍ଟି ହୋଇଥାଏ, ତ ସେଇ ସମାଜବାଦର ସତଟା ଜାଣିବା ପାଇଁ କ'ଣ ହେଲା ନା, ଗୋଟେ ପଣେ ଅଯୋଗ୍ୟ ହୋଇଗଲା। କେଉଁମାନେ ନା, ବୀରତ୍ୱ ସାହସମାନେ। ସେତେବେଳେ ସେଠାରେ ମଧ୍ୟ ଜାତୀୟତାବାଦକୁ ଆଶ୍ରୟ କରାଗଲା। ସମଗ୍ର ଜଗତରୁ ଶୋଷଣ ତଥା ଆନୁଷ୍ଠାନିକ ଯାବତୀୟ ଅସମାନତାକୁ ଦୂର କରିବାର ନିଜର ସେଇ ପ୍ରଥମ ଲକ୍ଷ୍ୟଟାକୁ ଗଣ କରିଦେଇ ରୁଷିଆକୁ ଏକ ଶକ୍ତିଶାଳୀ ମହାନ ଦେଶ ରୂପେ ଗଢ଼ିବା ଲାଗି ମନ ହେଲା। ସମାଜବାଦର ସୌଖିନତା ଖୁବ୍ ପ୍ରଦର୍ଶନ କରି ପୃଥିବୀ ଯାକର ବାମପନ୍ଥୀ ଅସ୍ପୃହାର ଖୁବ୍ ଭୂତାଇ ରହିଥିଲା। ସ୍ୱୟଂ ଭୁଷୁଡ଼ି ପଡ଼ିଲା ବେଳକୁ ଯାଇ ସତ କଥାଟି ଧରା ପଡ଼ି ଯାଇଥିଲା। ତ ସିଏ କ'ଣ କହୁଛନ୍ତି? ଯେତେବେଳେ ଏଇ ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରଥମ ଶବ୍ଦଟି ଆସିଲା କ'ଣ ନା, ସମାନତା। ତ ଏଇ ସମାନତା ଶବ୍ଦଟି ଯେତେବେଳେ ଆସିଲା, ସେତେବେଳେ କ'ଣ ହେଲା? ପ୍ରଥମେ ଆମେ ଅସମାନତାକୁ ଦୂର କରିବା ଦରକାର। ତ ଅସମାନତାକୁ ଦୂର କଲେ ସିନା ସମାନତା ଆସିବ। ସେ ଯେଉଁ ଅସମାନତାକୁ ଦୂର କରିବାକୁ ସେମାନେ ପ୍ରଥମେ ଆଗ ଚେଷ୍ଟା କଲେ। ସେମାନେ ଫାଷ୍ଟ କହିଲେ, ସମାନତା ପାଇବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା, ଅସମାନତାକୁ ଦୂର କରିବା ପାଇଁ ପଡ଼ିବ। ତ ଏଇ ଅସମାନତାକୁ ଦୂର କରିବା ପାଇଁ ହେଲେ କ'ଣ ହେବ? ଏଇ ଅସମାନତାକୁ ଯେତେବେଳେ ସେମାନେ ଦୂର କରିବା ପାଇଁ ଚେଷ୍ଟା କଲେ, ସେତେବେଳେ କ'ଣ ହେଲା? ଭୁଷୁଡ଼ି ପଡ଼ିଲା। କ'ଣ ହେଲା ନା, ସମାନତାଟା ଭୁଷୁଡ଼ି ପଡ଼ିଲା, ଆଉ ପୂର୍ବ ଭଳି ଅସମାନତା ଭୁଷୁଡ଼ି ପଡ଼ିଲା ଏବଂ ପୂର୍ବ ଭଳି ସମାନତାଟା ଆଗକୁ ବଢ଼ିଲା। ଅର୍ଥାତ୍ ସେଇ ଅସଲ ଶବ୍ଦଟି ହେଉଛି ସମାନତା। ସମାନ ନାମକ ଏଇ ଦ୍ୱିତୀୟ ଲକ୍ଷ୍ୟଟି ରାଜନୀତି ସ୍ୱାଧୀନତା ହାସଲ କରିବା ସହିତ ଆଦୌ ଛାଏଁ ଛାଏଁ ହାସଲ ହୋଇ ଯାଏନି। ସେଥିପାଇଁ ମଧ୍ୟ ଏକ ଅନୁରୂପ ପୂର୍ଣ୍ଣ ସଚେତନ ନେତୃତ୍ୱ ଆବଶ୍ୟକ ହୋଇଥାଏ। ଭାରତବର୍ଷରେ ସମ୍ବିଧାନରେ ବି ତ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ଗଣତନ୍ତ୍ର ମାଧ୍ୟମ ହେବ ଏହି ସମାଜବାଦୀ ଲୋକନ୍ୟାୟଟି ହାତରେ ଯାବତୀୟ ମୀମାଂସାର ରଜ୍ଜୁ ଗୁଡ଼ିକୁ ଧରାଇ ଦିଆଯିବ। ସିଏ କ'ଣ କହୁଥିଲେ ନା, ଯେତେବେଳେ ଏଇ ସମାନତା ଆସିଲା, ଦ୍ୱିତୀୟ ଶବ୍ଦଟି କ'ଣ ହେଲା? ଛାଏଁ ଛାଏଁ ଉଭେଇଗଲା। ସମସ୍ତଙ୍କ ପାଖକୁ ଏ ସମାନତାଟା ପହଞ୍ଚି ପାରିଲା, ଯାହାଫଳରେ କ'ଣ ହେଲା ନା ଗଣତନ୍ତ୍ରରେ ସମାଜବାଦୀଟାକୁ ଅଧିକ ମାତ୍ରାରେ ପ୍ରାଧାନ୍ୟ ଦିଆଗଲା। ତ ଅଧିକ ମାତ୍ରାରେ ଯେଉଁ ପ୍ରାଧାନ୍ୟ ଦିଆଗଲା, ସେଥିରେ କ'ଣ ହେଲା ନା ସଂହତି ଗୁଡ଼ିକୁ, ଅର୍ଥାତ୍ ସମସ୍ତେ ଯେଉଁ ମିଳିମିଶି ରହିଲେ, ତାହା ଆଗକୁ ବଢ଼ିଲା। ତ ଏଇ ଆଗକୁ ବଢ଼ିବା ପାଇଁ କ'ଣ ହେଲା? ସମସ୍ତଙ୍କର ସାହସ ଲୋଡ଼ା ପଡ଼ିଲା, ଅର୍ଥାତ୍ ସମସ୍ତଙ୍କର ସାହାଯ୍ୟ ଆବଶ୍ୟକତା ପଡ଼ିଲା। ତ ଏଇ ସାହାଯ୍ୟ ଆବଶ୍ୟକତାକୁ କ'ଣ ହେଲା ନା ସେମାନେ ଆଗକୁ ବଢ଼ାଇଲେ। ଆଉ କ'ଣ କଲେ ନା ଦେଶରେ ଅସହାୟତାର କୋଟି କୋଟି ମଣିଷଙ୍କୁ କାବୁ କରି ରଖିଛନ୍ତି, ସେମାନଙ୍କର ରାତି ତେବେ ଅବଶ୍ୟ ପାହିବ ବୋଲି କେହି ସିଧା ହୋଇ ମୋଟେ କହୁନାହାନ୍ତି। ଅସମାନତା ଦୂରୀକରଣ, ଦେଶର ସବୁ ମଣିଷଙ୍କୁ ଏକାଠି ସାମନାରେ ରଖି ଦେଶକୁ ସେଇ ନେଇ କିଛି ସତ ବିଚାର କରାଯାଏ। ଅର୍ଥାତ୍ ଏଇ ଅସମାନତାଟାକୁ ପ୍ରଥମେ ନିଜ ସମ୍ମୁଖରେ ରଖାଗଲା ଏବଂ ଏ ଅସମାନତା କେଉଁଭଳି ଭାବେ ଦୂର କରାଯିବ, ସମାନତା କେଉଁଭଳି ଭାବେ ସମସ୍ତଙ୍କ ପାଖକୁ ପ୍ରାଧାନ୍ୟ ଦିଆଯିବ, ସେଥିପ୍ରତି ଧ୍ୟାନ ଦେଲେ। ତ ସେମାନେ କ'ଣ କଲେ ନା ଅସମାନତାକୁ ପାଖରେ ରଖିକି ଚିନ୍ତା କଲେ। କ'ଣ ଚିନ୍ତା କଲେ? ଏଇଟିକୁ ରାଜନୀତି ବିଚାର କ୍ଷେତ୍ରରେ ଏକାଧିକ ଅବକାଶରେ ସାମାଜିକ ବିକାଶ ବୋଲି କୁହାଯିଲା ଏବଂ ରାଜନୀତିକୁ, ବିଦ୍ୱାଜନକୁ ଏବଂ ବିଜ୍ଞାନକୁ ଯେଉଁମାନେ ନିତାନ୍ତ ହୃଦୟସ୍ପର୍ଶୀ ଭାବରେ ନିଜ କାରିୟର ବନାଇଥିଲେ, ନିଜର କ୍ୟାରିୟର, ଅର୍ଥାତ୍ ରାଜନୀତିକୁ ନେଇକି ଯେଉଁ କେତେକ ବ୍ୟକ୍ତିମାନେ, ରାଜନେତାମାନେ ନିଜର କ୍ୟାରିୟର ଗଠନ କରିଥିଲେ, ନିଜ ଜୀବନଟାକୁ ଆଗକୁ ବଢ଼ୁଥିଲେ, ସେମାନେ କ'ଣ କଲେ? ବୃତ୍ତି ରୂପେ ଗ୍ରହଣ କରିନେଇଛନ୍ତି। ସିଏ କ'ଣ କରୁଛନ୍ତି? ଯେହେତୁ ଅସମାନତା ଦେଖାଗଲା, ସମସ୍ତେ ଭେଦଭାବ ଦେଖାଗଲେ, ତ ଏଇ ଯେଉଁ ଭେଦଭାବଟା ଦେଖାଗଲା, କ'ଣ ହେଲା ନା ଯେଉଁ ରାଜନେତାମାନେ କ'ଣ କଲେ ନା ଏଇ ଅସମାନତା ନାମକ ଶବ୍ଦଟାକୁ ପ୍ରାଧାନ୍ୟ ଦେଇ କ'ଣ କଲେ? ନିଜର କ୍ୟାରିୟରଟାକୁ ଗଢ଼ିବା ପାଇଁ ଚେଷ୍ଟା କଲେ। ଆଉ ସିଏ କ'ଣ କଲେ ନା ସେମାନେ ଆଦୌ କ'ଣ କଲେ ନା କୌଣସି ସାମାଜିକ ବିପ୍ଳବରେ ନେତୃତ୍ୱ ନେଇପାରିଲେ ନାହିଁ, କାରଣ ସେମାନେ ଗୋଟିଏ ଗୋଟିଏ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ଯାବତୀୟ ସତ ସାମାଜିକ ବିପ୍ଳବ ଓ ଧର୍ମତ ବିଶେଷ କରି ସେନାମାନଙ୍କ ବିରୋଧରେ ହିଁ ଖଡ଼ଗର ଉତ୍ତୋଳନ କରିବ। ସେ କ'ଣ କହୁଛନ୍ତି? ଖଡ଼ଗ, ଅର୍ଥାତ୍ ଯେହେତୁ ଅସମାନତା ଦେଖାଯିବ, ସମସ୍ତେ ଧର୍ମ ଉପରେ ପ୍ରତିଷ୍ଠା କରିପାରିବେ ନାହିଁ, ସମସ୍ତେ ଅଲଗା ଅଲଗା ଭାବରେ ରହିବେ, କ'ଣ ହେବ? ଖଡ଼ଗ ନିହାତି ଉଠିବ। ତ ଖଡ଼ଗ ଉଠିଲେ କ'ଣ ହେବ? ରକ୍ତପାତ ହେବ। ରକ୍ତପାତ ହେଲେ ସମସ୍ତଙ୍କ ମୁଣ୍ଡ କାଟ ହେବ। ତ ଏଇ ପ୍ରସଙ୍ଗରେ କ'ଣ କୁହାଯାଉଛି ନା ଖଡ଼ଗର ଉତ୍ତୋଳନ ହେବ। ଆଉ କ'ଣ ହେବ ନା ଅନ୍ୟ ପକ୍ଷରେ ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟି ହିଁ ସେମାନଙ୍କୁ ସର୍ବଦା ଯଥେଷ୍ଟ ଗୋଳିଆ ପାଣି ଅବଶ୍ୟ ଯୋଗାଇ ଦେଉଥିବ। ସଂହତି ଆମ ପୃଥିବୀରେ ପ୍ରାୟ ପ୍ରତ୍ୟେକ ଦେଶ ରାଜନୈତିକ ସ୍ୱାଧୀନତା ହାସଲ କରି ସାରିଲାଣି। ତଥାପି ସବୁଠାରେ ସମାନତାର ପାହାଚଟି ଉପରେ ଯାହା ପହଞ୍ଚିବାକୁ ବହୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରତ୍ୟେକ ମନୁଷ୍ୟର ଠିକ୍ ମୋହରି ଭଳି ସମାନ ଅଧିକାର ରହିଛି। ସାଧୁତା ସହିତ ଏକତ୍ରିତ ଭାବକୁ ମଧ୍ୟ ମଞ୍ଜିୟ ସତ୍ୟକୁ ସ୍ୱୀକାର କରିନେବା ଏମିତି କ'ଣ କମ୍ କଥା? ସିଏ କ'ଣ କହୁଛନ୍ତି ନା ଯେତେବେଳେ ଏଇ ଅସମାନତାକୁ ରକ୍ଷା କରାଗଲା ଏବଂ ଏଇ ଅସମାନତା ଯୋଗୁଁ ଖଣ୍ଡା, ଅର୍ଥାତ୍ ଖଡ଼ଗର ଉତ୍ତୋଳନ କରାଗଲା, ସେତେବେଳେ କ'ଣ ହେଲା ନା ଯଥେଷ୍ଟ ଯେଉଁ କେତେକ ଲୋକମାନେ ସ୍ଲୋଗାନଟା ଦେଉଥିଲେ, ସେମାନଙ୍କୁ କ'ଣ କରାଗଲା ନା ଗୋଳିଆ ପାଣି ସଦୃଶ ଲାଗିଲା। ତ ସେମାନେ କ'ଣ କରୁଛନ୍ତି? ଯେହେତୁ ସେମାନଙ୍କୁ ସମାନତା ମିଳିପାରିଲାନି, ଅସମାନତା ମିଳିଲା, ତ ସେମାନେ କ'ଣ କରୁଛନ୍ତି ନା ଅସମାନତା ଯେତେବେଳେ ମିଳିଲା, କ'ଣ ହେଲା? ସମସ୍ତଙ୍କ ମଧ୍ୟରେ ହିଂସାଟା ଉପୁଜିଲା। ତ ହିଂସା ଉପୁଜିଲେ କ'ଣ ହେବ? ଯେଉଁଭଳି ଭାବେ ଗୋଟିଏ ପାଣି ସ୍ୱଚ୍ଛ ଥିବ, ତ ସେଇ ପାଣିରେ ଗୋଟିଏ ଟେକା ପକାଇଦେଲେ ପାଣିଟା ଯେଭଳି ଅସ୍ୱଚ୍ଛ ହେଇଯିବ, ଠିକ୍ ସେହିପରି ଏଇଭଳି ଭାବରେ ଭେଦଭାବ ହେଲା। ତ ସିଏ କ'ଣ କହୁଛନ୍ତି? ଆମର ଏଠି ପ୍ରାବନ୍ଧିକ କ'ଣ କହୁଛନ୍ତି? ଚିତ୍ତରଞ୍ଜନ ଦାସ। ସିଏ କହୁଛନ୍ତି, ଯେତେବେଳେ କ'ଣ ହେଲା ନା ଫରାସୀ ରାଷ୍ଟ୍ର ବିପ୍ଳବଟା ସୃଷ୍ଟି ହେଲା, ତ ଏଇ ଫରାସୀ ରାଷ୍ଟ୍ର ବିପ୍ଳବରେ ଫାଷ୍ଟ ସେତେବେଳେ କ'ଣ କରାଗଲା? ସମାନତା ନାମକ ଶବ୍ଦଟାକୁ ପ୍ରାଧାନ୍ୟ ଦିଆଗଲା, କିନ୍ତୁ ତା ପୂର୍ବରୁ ଅସମାନତାକୁ ଦୂର କରିବା ପାଇଁ ଚେଷ୍ଟା କରାଗଲା। ତ ଯେତେବେଳେ ଅସମାନତାକୁ ଦୂର କରିବା ପାଇଁ ଚେଷ୍ଟା କଲା, ସେତେବେଳେ କ'ଣ ହେଲା? ଦୁନିଆ ବିପର୍ଯ୍ୟୟ ସୃଷ୍ଟି ହେଲା। ତ ଏଇ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହେଲା, ସେତେବେଳେ କ'ଣ ହେଲା? ଲୋକମାନଙ୍କ ମଧ୍ୟରେ ପ୍ରଭେଦ ସୃଷ୍ଟି ହେଲା। ତ ଏଇ ପ୍ରଭେଦ ଯୋଗୁଁ ସେମାନେ କ'ଣ କଲେ ନା ଖଡ଼ଗର ଉତ୍ତୋଳନ କଲେ ଏବଂ ଖଡ଼ଗର ଉତ୍ତୋଳନ କରି କ'ଣ କଲେ ନା ସମସ୍ତେ ନିଜର ଭାଇ ବନ୍ଧୁକୁ ଆଉ ଦେଖିଲେ ନାହିଁ। ନିଜ ନିଜର କାମ ହାସଲ ପାଇଁ କ'ଣ କଲେ ନା ସମସ୍ତେ ସମସ୍ତଙ୍କର ମସ୍ତକ କାଟିବାରେ ଲାଗି ପଡ଼ିଲେ। ଆଉ ଯେତେକ ରାଜନେତାମାନେ ରହିଲେ, ସେମାନେ କ'ଣ କଲେ ନା ନିଜର କ୍ୟାରିୟର ଗଠନ କରିବା ପାଇଁ କ'ଣ କଲେ ନା ଅସମାନତା ନାମକ ଶବ୍ଦଟିକୁ ଆପଣାଇ ନେଲେ। ତ ସେମାନେ ଯେତେବେଳେ ଅସମାନତା ନାମକ ଶବ୍ଦଟିକୁ ଆପଣାଇ ନେଲେ, ସେମାନେ କ'ଣ କଲେ ନା ମିଛ ସତ୍ୟ କହି ଲୋକମାନଙ୍କ ଠାରୁ ସମସ୍ତ ପ୍ରକାର ପଇସା ଲୁଣ୍ଠନ କଲେ ଏବଂ ଏ ଲୁଣ୍ଠନ କରିସାରିଲା ପରେ କ'ଣ କଲେ? ଯେତେବେଳେ ଅନ୍ୟ ଲୋକମାନେ ତାଙ୍କ ପଇସା ମାଗିଲେ, ତ ସେମାନେ ସେତେବେଳେ କ'ଣ କଲେ? ତାଙ୍କ ମସ୍ତକ କାଟିଦେଲେ। ଯାହାଫଳରେ କ'ଣ ହେଲା? ଏଇ ଅସମାନତାକୁ ଅଧିକ ପ୍ରାଧାନ୍ୟ ଦିଆଗଲା ନାହିଁ ଏବଂ। ସମାନତା ନାମକ ଶବ୍ଦଟିକୁ ପ୍ରାଧାନ୍ୟ ଦିଆଗଲା। ଏବଂ ସମାନତା ପାଇବା ଦ୍ୱାରା କ'ଣ ହେଲା? ସମସ୍ତେ ମିଳିମିଶି ରହିବେ, ସ୍ୱାଧୀନ ଭାବରେ ଜୀବନଯାପନ କରିବେ, ଭାଇ ଭାଇ ଭାବରେ ସମ୍ପର୍କ ସ୍ଥାପନ କରିବେ। ଏଇ ଭାଇ ଭାଇ ଭାବରେ ସମ୍ପର୍କ ସ୍ଥାପନ କଲେ କ'ଣ ହେବ? ସମସ୍ତଙ୍କର ଯାହା ସବୁ ଆବଶ୍ୟକ ତାହା ସେମାନେ ଲୋଡ଼ା ଯାଇପାରିବ, ଅର୍ଥାତ୍ ଯାହାର ଯାହା ଆବଶ୍ୟକ ତାହା ପୂରଣ କରାଯାଇପାରିବ। ତ ଏ ଆବଶ୍ୟକତା ପୂରଣ କରାଯାଇପାରିଲେ କ'ଣ ହେବ? ପ୍ରଥମେ ସମାନତା ଆସିବ, ତାପରେ ସ୍ୱାଧୀନତା ଆସିବ, ତାପରେ ଭ୍ରାତୃତ୍ୱ ଭାବ ଆସିବ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।